ନାଁ ହେଉଛି ଆବାସ। ଖୋଲା ଆକାଶ ତଳେ କଟୁଛି ଦିନ। ଘର କହିଲେ ଚାରୋଟି ଖୁଣ୍ଟ, ତା ଉପରେ ହୋଇଛି ନଡ଼ା ଛପର। ଖୁଣ୍ଟକୁ ଖୁଣ୍ଟ ଯୋଗା ଯାଇଛି ଜରି ପାଲ, ସେ ପୁଣି ଏମିତି ଦଲକାଏ ପବନରେ ଛିଣ୍ଡି ପଡ଼ିଯାଉଛି। ତଥାପି ଖରା ବର୍ଷା ଶୀତ କାକରରେ ଏଠି ଜୀବନ ବିତାଉଛନ୍ତି ସ୍ୱାଇଁ ପରିବାର। ଜଗତସିଂହପୁର ବ୍ଲକର ପାଟେଣୀ ପଞ୍ଚାୟତର ବିଅଳ ଗାଁର ଗଙ୍ଗାଧର ସ୍ୱାଇଁ ଫନି ବାତ୍ୟାରେ ଗଙ୍ଗାଧରଙ୍କ ଘର ଭାଙ୍ଗି ପଡ଼ିବା ପରେ ସହାୟତା ପାଇଁ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, କିନ୍ତୁ ମିଳିନି ସହାୟତା। ଫଳରେ ଏହି ଭଙ୍ଗା ଦଦରା ଘରେ ରହୁଛନ୍ତି ଗଙ୍ଗାଧରଙ୍କ ତିନି ପ୍ରାଣୀ କୁଟୁମ୍ବ। ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ଚଳୁଛୁ, ଏମିତି କ'ଣ କରିବୁ, ଯଦି ବହୁତ ମେଘ ବର୍ଷା ହେଉଛୁ, ଅନ୍ୟ ବାରଣ୍ଡାରେ ଆଶ୍ରୟ ନେଉଛୁ, ଆଉ ଗଛ ତଳେ ଏମିତି ଆମେ ତିନି ଜଣ ପରିବାର ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛୁ। ଯେ ସରପଞ୍ଚ ବିଡ଼ିଓଙ୍କୁ ଦେଖା ଦେଖା କରୁଛୁ, ସେ ଆଶ୍ୱାସନା ଦେଉଛି, ହଁ ଆଉ ଉପରୁ ଆସୁ ଆମେ ଦେବୁ, ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ କୌଣସି ମତରେ ସାହାଯ୍ୟ ମିଳୁନି। ଏ ବଡ଼ ବଡ଼ିଆ ନେତା ବକ୍ତା ସିଏ ତାଙ୍କର କଟାକଟି କରୁଛନ୍ତି, ତାଙ୍କ ଲୋକଙ୍କୁ ଦେଉଛନ୍ତି ତେଲିଆ ମୁଣ୍ଡରେ ତେଲ, ଗରିବ ଲୋକଙ୍କୁ କିଏ ପଚାରୁଛି? ଆଉ ସେମିତି ଆମେ ଦେଲେ ଦେବେ, ନଦେଲେ ନଦେବେ, ଆମେ ତ ଝିଅଟେ, ବାହା କରିଦେଲେ ଆମେ ଝେଟି ମେଟିରେ ପଡ଼ିକି ମଲେ ମାରିବୁ, ରହିଲେ ରହିବୁ, ଯାହା ହବ ହବ, ଆମେ ଆଉ ଏତେ ଝିଞ୍ଝଟ କରିପାରିବୁନି, ଭାରି ବ୍ୟସ୍ତ ହେଲୁଣୁ। ତିନି ବର୍ଷ ତଳେ ଫନି ବାତ୍ୟାରେ ଗଙ୍ଗାଧରଙ୍କ ଦୁଇ ବଖରା ମାଟି ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। ସେବେଠାରୁ ସମ୍ବଳ ଅଭାବରୁ ଘର ମରାମତି ହୋଇପାରିନି, ସେପଟେ ହିତାଧିକାରୀ ତାଲିକାରେ ନାଁ ଥିଲେ ବି ମିଳୁନି ଆବାସ। ଖାଲି ମିଛରେ ମାନେ ଗୋଟେ ଦେଖିଦେଇ ପଳେଇଲେ, ଇନକ୍ୱାରି କରିଦେଲେ, ତାପରେ ପାଠ ସରିଲା। ତାପରେ ଘର ଦେଖିଲା ବେଳକୁ ଘରର ମାନେ କୌଣସି, ଆପଣ ଯଦି ଦେଖୁଥିବେ ଗୋଟେ ମାନେ ଏଭିକି ଏମିତିଆ ବି କୌଣସି, ଆପଣ ଯାଆନ୍ତୁ ଆଦିବାସୀ ଅଞ୍ଚଳରୁ ଏମିତି କୌଣସି ଲୋକ ଘର ରହୁନଥିବେ। ବ୍ଲକ ସ୍ତରରେ ଏକ୍ଜିକ୍ୟୁଟିଭ ଅଫିସର, ଜେଇ ଏବଂ ନୋଡାଲ ଅଫିସର, ଏଇମାନଙ୍କୁ ନେଇ ଗୋଟେ ଇନକ୍ୱାରି କମିଟି ଗଠନ କରାଯାଇଥିଲା। ସେମାନେ ଆସି ପଞ୍ଚାୟତରେ ଘର ଘର ବୁଲି, ଯେତିକି ଆମର ଥିଲା ପାଟଣିଆ ଗ୍ରାମ ପଞ୍ଚାୟତର ପାଞ୍ଚଟି ରାଜସ୍ୱ ଗ୍ରାମରେ ବୁଲି ଇନକ୍ୱାରି କରିଥିଲେ, ସେ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ଉପରସ୍ଥ ଅଧିକାରୀଙ୍କୁ ପଚାରିଲେ ନିଶ୍ଚିତ ଜଣାପଡ଼ିବ ଯେ ସେ ଘର କାହିଁକି ପାଇପାରୁନାହାନ୍ତି, ସେ କିନ୍ତୁ ଘର ପାଇବାକୁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଖରା ବରଷାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ନାରାର ବାସ୍ତବ ଚିତ୍ର ବଖାଣୁଛି ଏହି ଛବି। ଯେଉଁଠି ଘର ନଥିବାରୁ ଜରି ଘେରା ଚାଳ ଛପର ଘରେ ଦିନ କାଟୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଏଠି ମନରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଆବାସ, କାହା ପାଇଁ ପକ୍କା ଘର ଯୋଜନା? ବିଅଳ ଗ୍ରାମର ଗଙ୍ଗାଧର ସ୍ୱାଇଁ ସରକାରୀ ସହାୟତା ପାଇଁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡେ ତାଙ୍କୁ ମିଳିପାରୁନାହିଁ, ଯାହାଦ୍ୱାରା ସେମାନେ ଏହି ଖୋଲା ଆକାଶ ତଳେ ନିଜର ଜୀବନ ଅତିବାହିତ କରୁଛନ୍ତି। ଏହି ଖବର ପ୍ରସାରଣ ପରେ ପ୍ରଶାସନକୁ ଅର୍ଗସ୍ ଟିମ୍ ମାଧ୍ୟମରୁ ଏତିକି ଅନୁରୋଧ, ତାଙ୍କୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବା ସହିତ ଘର ଖଣ୍ଡିଏ ଯୋଗାଇ ଦିଆଯାଉ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲିକଙ୍କ ସହିତ ତାପସ ଦାସ, ଅର୍ଗସ୍ ନ୍ୟୁଜ୍।